ଆସିବନି ମୋ ଭାଇକୁ ଦେଇପାରିବ ତା ସ୍ତ୍ରୀକୁ ସ୍ୱାମୀଟେ ଦେଇପାରିବ ମୋ ମା କେମିତି ବଞ୍ଚିବ ମୋ ମା କେମିତି ବଞ୍ଚିବ ମୋ ଛୁଆର ମାମୁ କାଇଁ ମୋ ଛୁଆର ମାମୁ କାଇଁ ମୋ ଛୁଆ ସାଙ୍ଗେ ସାଙ୍ଗେ ରାତି ଅଧରେ ଅର୍ଡର କଲେ ମୋ ମାମୁ ଆସି ପହଞ୍ଚି ଯାଏ ଦେଇପାରିବେ କି କଣ ଚାହିଁବୁ ମୋ ମା କଣ ଚାହିଁବୁ ମୋ ମା କେମିତି ବଞ୍ଚିବ ତା ସ୍ତ୍ରୀକୁ କିଏ ଦବ ସାରା ଛୁଆ କଣ କରିବ କଣ କରିବ ଏଠି ଲୋକର ଜୀବନ ଅଧିକା ନା ହାତୀର ଜୀବନ ଅଧିକା କଣ ପାଇଁ ହାତୀ ପାଇଁ ତାକୁ ପଠେଇଲ ପରମିସନ ଦେଲା କିଏ ଆଗ ପଚାର ପରମିସନ କାହିଁକି ଦେଲ ଏତେ ସୁଅରେ ପାଣିରେ ଯିବା ପାଇଁ ପରମିସନ କଣ ପାଇଁ ଦେଲ କଣ ପାଇଁ ପରମିସନ ଦେଲ